ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ଜାଣିବା ଏମିତି ଏକ ରାଜ୍ୟ, ଯାହାକୁ ଭଗବାନଙ୍କ ଦେଶ ବୋଲି କୁହାଯାଏ। ଏମିତି ଏକ ରାଜ୍ୟ ଭାରତର ଦକ୍ଷିଣରେ ପ୍ରକୃତିର କୋଳରେ ବସିଛି। ଏହି ରାଜ୍ୟକୁ ଭାରତର ସବୁଠାରୁ ସଫାସୁତୁରା ଏବଂ ସୁନ୍ଦର ରାଜ୍ୟ ବୋଲି କୁହାଯାଇଛି। ଏହା ଦେଶର ଏକମାତ୍ର ରାଜ୍ୟ କୁହାଯାଉଛି, ଯେଉଁଠି 100% ଲୋକ ଶିକ୍ଷିତ ଅଟନ୍ତି। ତ ସାଙ୍ଗମାନେ, ଆମେ କଥା ହେଉଛନ୍ତି ଭାରତର ଦକ୍ଷିଣରେ ବିଲକୁଲ ପଶ୍ଚିମ ମାଲବାର କୋଷ୍ଟରେ ଅବସ୍ଥିତ କେରଳ ରାଜ୍ୟ। ପାହାଡ଼, ଘାଟି, ସମୁଦ୍ର ତଟ, ହିଲ୍ ଷ୍ଟେସନ ଏବଂ ହରାଭରା ପଡ଼ିଆରେ ବୁଲିବା ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ସୁନ୍ଦର ପାହାଡ଼ ଏବଂ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଏହି ରାଜ୍ୟକୁ ଆହୁରି ସୁନ୍ଦର କରିଥାଏ। ତ ଚାଲନ୍ତୁ ଜାଣିବା କେରଳ ବିଷୟରେ। 1 ନଭେମ୍ବର 1956ରେ ତ୍ରାବଣକୋର ଏବଂ କୋଚିନ୍କୁ ମିଶାଇ କେରଳ ରାଜ୍ୟ ଗଠିତ ହୋଇଥିଲା। କ୍ଷେତ୍ରଫଳ ହିସାବରେ କେରଳ ଭାରତର 29ଟି ରାଜ୍ୟ ମଧ୍ୟରେ 21 ନମ୍ବରରେ ଆସୁଛି। କେରଳ ଏମିତି ଏକ ରାଜ୍ୟ, ଯେଉଁଠି ପ୍ରତ୍ୟେକ ଗାଁରେ ବ୍ୟାଙ୍କ ଏବଂ ହସ୍ପିଟାଲ ରହିଛି। ଏହାର ଉତ୍ତରରେ କର୍ଣ୍ଣାଟକ ଓ ଦକ୍ଷିଣରେ ତାମିଲନାଡ଼ୁ ଅବସ୍ଥିତ। କେରଳ 38,863 ବର୍ଗ କିଲୋମିଟର ଏରିଆ ପର୍ଯ୍ୟନ୍ତ ଲମ୍ବିଛି। ଏହି ରାଜ୍ୟରେ ପାଖାପାଖି 590 କିଲୋମିଟର ଲମ୍ବ ସମୁଦ୍ର ତଟ ରେଖା ଅବସ୍ଥିତ। ଏହାର ତଟରେ ବହୁତ ପ୍ରସିଦ୍ଧ ଜାହାଜମାନ ଦେଖିବାକୁ ମିଳେ। କେରଳ ରାଜ୍ୟରେ ମନସୁନ ସମୟରେ ପ୍ରଚୁର ପରିମାଣରେ ବର୍ଷା ହୋଇଥାଏ। କେରଳ ମସଲା କ୍ଷେତ ପାଇଁ ଭାରତରେ ପ୍ରସିଦ୍ଧ ଅଟେ। କେରଳରେ ଗୋଲମରିଚ, ଅଳେଇଚ, ଡାଲଚିନି ଇତ୍ୟାଦି ଚାଷ ହୋଇଥାଏ। ଏହାଛଡ଼ା କଫି, କାଜୁ, ନଡ଼ିଆ, ଚାଉଳ, ରବର ଭଳି ଜିନିଷ ବି କେରଳରେ ପ୍ରଚୁର ପରିମାଣରେ ମିଳିଥାଏ। 2011ର ଜନଗଣନା ହିସାବରେ କେରଳ ରାଜ୍ୟରେ ପାଖାପାଖି 33 ମିଲିୟନ ଲୋକ ବାସ କରୁଛନ୍ତି। ଜନସଂଖ୍ୟା ହିସାବରେ ଦେଶର 13 ନମ୍ବରରେ ଆସୁଛି। କେରଳ ରାଜ୍ୟକୁ 14ଟି ଜିଲ୍ଲାରେ ବଣ୍ଟା ଯାଇଛି। କେରଳର ରାଜଧାନୀ ତିରୁବନନ୍ତପୁରମ ଅଟେ। ଏଠି ଆସାମ ଏବଂ ଦାର୍ଜିଲିଂ ଭଳି ଦୂର ଦୂର ପର୍ଯ୍ୟନ୍ତ ଚା ବଗିଚା ମନକୁ ଶାନ୍ତି ଦେଇଥାଏ। ପାହାଡ଼, ଘାଟି, ସମୁଦ୍ର ତଟ, ହିଲ୍ ଷ୍ଟେସନ ଏବଂ ହରାଭରା ପଡ଼ିଆରେ ବୁଲିବା ପାଇଁ ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ସୁନ୍ଦର ପାହାଡ଼ ଏବଂ ଘନ ଜଙ୍ଗଲରେ ପରିପୂର୍ଣ୍ଣ ଏହି ରାଜ୍ୟକୁ ଆହୁରି ସୁନ୍ଦର କରିଥାଏ। କେରଳକୁ ଭାରତର ଉନ୍ନତ ରାଜ୍ୟ ବୋଲି କୁହାଯାଇଛି। ପ୍ରାଚୀନ କାଳରୁ ହିଁ ମସଲା ପାଇଁ ପପୁଲାର ଅଟେ। ଏହି ରାଜ୍ୟର ଲୋକ ପଢ଼ା ଶିକ୍ଷିତ ବୋଲି କୁହାଯାଉଛି। କେରଳ ଭାରତର ପ୍ରଥମ ରାଜ୍ୟ ଅଟେ, ଯେଉଁଠି 100% ଲୋକ ଶିକ୍ଷିତ ଅଟନ୍ତି। ମସଲାର ବ୍ୟାପାର ପାଇଁ 15 ଶତାବ୍ଦୀରେ ସର୍ବପ୍ରଥମେ ପର୍ତ୍ତୁଗାଲୀମାନେ ଆସିଥିଲେ। ତାପରେ ଇଂରେଜମାନେ ଇଷ୍ଟଇଣ୍ଡିଆ କମ୍ପାନୀ ମାଧ୍ୟମରେ କେରଳରେ ବ୍ୟାପାର କରିବାକୁ ଆସିଥିଲେ। ଭାରତର ସ୍ୱତନ୍ତ୍ରତା ସଂଗ୍ରାମ ସମୟରେ କେରଳ ତ୍ରାବଣକୋର ଏବଂ କୋଚି ଦୁଇ ରାଜ୍ୟରେ ବଣ୍ଟା ହୋଇଥିଲା। ତାପରେ ଦୁଇ ରାଜ୍ୟକୁ ମିଶାଇ ଥିରୁକୋଚି ନାମକ ରାଜ୍ୟ ଗଠନ କରାଗଲା। ଭାରତ ସ୍ୱାଧୀନତା ହେବା ପୂର୍ବରୁ ଏହାର ନାମ ତ୍ରାବଣକୋର ଥିଲା, କିନ୍ତୁ ସ୍ୱାଧୀନତା ପରେ ନାମ ବଦଳାଇ କେରଳ ରଖାଗଲା। କେରଳ ନିଜର ଖାସ୍ ସଂସ୍କୃତି ପରମ୍ପରା ପାଇଁ ମଧ୍ୟ ପ୍ରସିଦ୍ଧ ଅଟେ। କେରଳରେ ସଂସ୍କୃତି ବହୁତ ସଂସ୍କୃତିର ମିଶ୍ରଣ ଅଟେ। ଲମ୍ବା ସମୁଦ୍ର ତଟରେଖା ଏବଂ ମସଲା ପାଇଁ ପ୍ରସିଦ୍ଧ ବୋଲି ହୋଇଥିବା ଯୋଗୁଁ କେରଳ ପୁରୁଣା ସମୟରୁ ହିଁ ବ୍ୟାପାର ପାଇଁ ମହତ୍ତ୍ୱପୂର୍ଣ୍ଣ ଥିଲା। ଭାରତରେ ପ୍ରଥମେ ମୁସଲିମ କେରଳକୁ ଆସିଥିଲେ। ଇସଲାମର ଆରମ୍ଭ 60 ବର୍ଷ ପରେ ହିଁ ଭାରତରେ ପ୍ରଥମେ ମସଜିଦ ନିର୍ମାଣ ହୋଇଥିଲା। କେରଳ ମୈଥିଲାରେ ଅବସ୍ଥିତ 1300 ବର୍ଷର ଏହି ପୁରୁଣା ମସଜିଦ ଆଜି ବି ଦେଖିବାକୁ ପାଇବେ। ଏହାପରେ ଏଠାକୁ ପର୍ତ୍ତୁଗାଲୀ ଏବଂ ଇଂରେଜମାନେ ଇସାଇ ୟୁରୋପୀୟମାନଙ୍କ ସହ ବ୍ୟାପାର ଆରମ୍ଭ କରିଥିଲେ। ଏହାର କାରଣ ଯୋଗୁଁ ଏଠି ହିନ୍ଦୁମାନଙ୍କ ସହ ବହୁତ ସଂଖ୍ୟାରେ ମୁସଲିମ ଏବଂ ଇସାଇ ଧର୍ମକୁ ମାନୁଥିବା ଲୋକ ବି ବାସ କରୁଛନ୍ତି। ଏହି ସମୟରେ କେରଳରେ ଭାରତୀୟ ଏବଂ ପଶ୍ଚିମ ସଂସ୍କୃତିର ମିଶ୍ରଣ ଆପଣ ଦେଖିବାକୁ ପାଇବେ। କେରଳରେ ଲୋକମାନେ ମାଲାୟାଲମ୍ ସହିତ ଇଂଲିଶ ଭାଷା ବି କହିବା ଜାଣନ୍ତି। ପଞ୍ଜାବରେ ଯେମିତି ବୈଶାଖୀ ପାଳନ କରାଯାଏ, ସେମିତି କେରଳରେ ଓନମ୍ ପର୍ବକୁ ପାଳନ କରନ୍ତି। ଫସଲ କାଟିବା ସମୟରେ ହିଁ ଏହି ଦୁଇଟି ପର୍ବ ପାଳନ କରାଯାଏ। ଫସଲ କାଟିବା ଖୁସିରେ ପୁରା କେରଳରେ ଏହି ପର୍ବକୁ ବହୁତ ଧୁମଧାମରେ ପାଳନ ହୋଇଥାଏ। କେରଳ ଲୋକମାନଙ୍କ ମୁଖ୍ୟ ବ୍ୟବସାୟ ଚାଷ ଅଟେ। ଏହି ପର୍ବ କେରଳବାସୀଙ୍କ ପାଇଁ ବହୁତ ଖାସ୍ ଅଟେ। ଦକ୍ଷିଣ ଭାରତୀୟ ସବୁ ରାଜ୍ୟର ଲୋକ ସମସ୍ତେ ଏକାଭଳି ବସ୍ତ୍ର ପିନ୍ଧିଥାନ୍ତି। କେରଳରେ ବି ମହିଳାମାନେ ଶାଢ଼ୀ ପିନ୍ଧିଥାନ୍ତି ଏବଂ ପୁରୁଷମାନେ ସାର୍ଟ ସହ କୁର୍ତ୍ତା କିମ୍ବା ଧୋତି ପିନ୍ଧିଥାନ୍ତି। କେରଳରେ ମାଲାୟାଲମ୍ ଫିଲ୍ମ ପୁରା ଭାରତ ସହିତ ଦେଶ ବିଦେଶର ଲୋକ ବି ଦେଖିଥାନ୍ତି। ଏଠିକାର ଲୋକାଲ ଡ୍ୟାନ୍ସ ବି ବହୁତ ଫେମସ୍ ଅଟେ, ଯାହାକୁ କଥକ କିମ୍ବା କଥକଲି କୁହାଯାଉଛି। କେରଳ ଖାଇବା ମାମଲାରେ ବି ବହୁତ ଫେମସ୍ ଅଟେ। ଦୋସା, ସାମ୍ବର, ଇଡ଼ିୟମ ଏଭଳି ଖାଦ୍ୟ କାଫି ଫେମସ୍ ଅଟେ। ନନଭେଜ୍ ଖାଦ୍ୟ ବି କେରଳରେ ବହୁତ ଲୋକ ଖାଇଥାନ୍ତି। ଭାତ ଓ ମାଛ ଖାଇବା ଏମାନେ ପସନ୍ଦ କରିଥାନ୍ତି। ଆପଣଙ୍କୁ ଯଦି ଏହି ଖାଇବା ଭଲ ଲାଗିଥାଏ, ତେବେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ଲାଇକ୍ ଅବଶ୍ୟ କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଏଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।